Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଏଇ ଦିନ ମାନଙ୍କରେ ଆପଣ ପ୍ରଭୁରେ ଅଛନ୍ତି, ପ୍ରଭୁରେ ସୁରକ୍ଷିତ ଅଛନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ଆଉ ମତେ ସୁରକ୍ଷିତ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ନାମ ଗୌରବ ହଉ। ଏଇ ସମୟରେ ଚାଲନ୍ତୁ, ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆପଣମାନେ ପାଇପାରିବେ ଆମୋଷ ପୁସ୍ତକ ତାର 8 ପର୍ବ, ତାର 11, ତାର 12 ପଦ। 11 ପଦରେ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି। ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ ଆଉ ତାହା ପାଇବେ ନାହିଁ। ଏଇ ଅଳ୍ପ ପଠିତରେ ପ୍ରଭୁ ଆପଣଙ୍କୁ ଆଉ ମତେ ଅନୁଗ୍ରହ କରନ୍ତୁ। ଆମେନ୍। ଏଇଠି ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁଅଛୁ, ପରମେଶ୍ୱର ଆପଣଙ୍କୁ ଆଉ ମତେ କହୁଅଛନ୍ତି, ଏଇ ଦିନ ମାନଙ୍କରେ ବା ଆମମାନଙ୍କ ଦେଶରେ ଗୋଟେ ଦୁର୍ଭିକ୍ଷ ହେବାକୁ ଯାଉଅଛି। ପରମେଶ୍ୱର ଆପଣଙ୍କୁ ଆଉ ମତେ କହୁଛନ୍ତି, ଗୋଟେ ଦୁର୍ଭିକ୍ଷ ଆସୁ ଅଛି, ବହୁତ ବଡ ଦୁର୍ଭିକ୍ଷ ଆସୁଅଛି। ସେ ଦୁର୍ଭିକ୍ଷ କୌଣସି ଖାଇବାରେ କି ପିଇବାରେ ସେ ଦୁର୍ଭିକ୍ଷ ନୁହେଁ। ଲେଖାଯାଏ, ଈଶ୍ୱରଙ୍କ ବାକ୍ୟରେ ଦୁର୍ଭିକ୍ଷ ଆସୁଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, କେତେ ଇମ୍ପୋର୍ଟାଣ୍ଟ ଅଟେ। ଏଇଠି ଆମେ ଦେଖୁଅଛୁ, ଏଇଠି ଆମେ ଜାଣୁଅଛୁ, ଈଶ୍ୱରଙ୍କର ବାକ୍ୟ କେତେ ଯେ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ, ତାହା ମାନେ ବୁଝୁଅଛୁ, ତାହା ମାନେ ଜାଣୁଅଛୁ। ପରମେଶ୍ୱର ସଦାପ୍ରଭୁ, ଯିଏ ଆପଣଙ୍କୁ ଆଉ ମତେ ନିର୍ମାଣ କରିଅଛନ୍ତି, ସେଇ ପରମେଶ୍ୱର ଆପଣଙ୍କୁ ମତେ କହୁଅଛନ୍ତି, ଏହିପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏହିପରି ଗୋଟେ ସମୟ ଆସୁଅଛି, ଗୋଟେ ଆମମାନଙ୍କ ଜୀବନରେ ଗୋଟେ ଦୁର୍ଭିକ୍ଷ ଆସିବ। କୋଉ ଦୁର୍ଭିକ୍ଷ ନା କୌଣସି ଖାଇବାର ଅଭାବ ହବ ନାହିଁ, କୌଣସି ପିଇବାର ପାଣିର ଅଭାବ ହବ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବାରେ ଦୁର୍ଭିକ୍ଷ ହବ। ଆଜି ଅନେକ ଲୋକମାନଙ୍କୁ ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଜାଣନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କରନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ହେୟଜ୍ଞାନ କରିଥାନ୍ତି। ଆଜି କେତେ ଫ୍ରି, ବିନା ମୂଲ୍ୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଆସିଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଅତି ସୁନ୍ଦର ଭାବରେ ଆସିଥାଏ, କିନ୍ତୁ ଆମମାନେ ତାକୁ ଗ୍ରହଣ କରିନଥାଉ, ସେଇ ବାକ୍ୟକୁ ଆମେ ଶୁଣି ନଥାଉ। ବାକ୍ୟ ଆମେ ଶୁଣିବା ବଦଳରେ ଆମେ ଅନେକ ଜଗତରେ ଆମେ ମାତିଅଛୁ, ଜଗତର ବିଷୟକୁ ଆମେ ଦେଖୁଅଛୁ, ଶୁଣୁଅଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କେତେ ଯେ ଗୁରୁତ୍ୱପୂର୍ଣ୍ଣ, କେତେ ଯେ ଇମ୍ପୋର୍ଟାଣ୍ଟ ଗୋଟେ ମନୁଷ୍ୟ ଜୀବନରେ, ତାହା ଏଇଠି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ ମତେ କହୁଅଛନ୍ତି। ଆମୋସ ପୁସ୍ତକ ଜଣେ ଭବିଷ୍ୟତ ବକ୍ତା, ଏଇଠି ପରମେଶ୍ୱରଙ୍କର ବାକ୍ୟ ସେ କହୁଅଛନ୍ତି, ଈଶ୍ୱର ସଦାପ୍ରଭୁ କହନ୍ତି, ଦେଶରେ ଗୋଟେ ଦୁର୍ଭିକ୍ଷ ହେବାକୁ ଯାଉଅଛି। ଈଶ୍ୱର ଦେଶରେ ଗୋଟେ ଦୁର୍ଭିକ୍ଷ ପ୍ରେରଣ କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ କିଛି ଜାଣିପାରୁନାହାନ୍ତି। ଈଶ୍ୱରଙ୍କର ବାକ୍ୟର ଦୁର୍ଭିକ୍ଷ ଆପଣମାନେ ଜାଣିପାରୁନାହାନ୍ତି। ଈଶ୍ୱରଙ୍କର ବାକ୍ୟର ଭ୍ୟାଲୁ ଆପଣମାନେ ଆଜି ଆପଣମାନେ ବୁଝୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମୟ ଗୋଟେ ଆସିବ, ଈଶ୍ୱରଙ୍କର ବାକ୍ୟର ଭ୍ୟାଲୁ ଆପଣମାନେ ବୁଝିପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ ଆପଣମାନେ ଗ୍ରହଣ କରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ହେୟଜ୍ଞାନ କରୁଛନ୍ତି ଆଉ ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ କହୁଛନ୍ତି, ସେମାନଙ୍କୁ ଆପଣମାନେ ନିନ୍ଦିତ ତାଡ଼ିତ କରୁଛନ୍ତି। କିନ୍ତୁ ସମୟ ଆସିବ, ଆପଣମାନେ ଚାହିଁଲେ ବି ପାଇପାରିବେ ନାହିଁ। ତଳପଦ ଯଦି ପଢିବେ ଆପଣମାନେ, ତଳପଦ ଦେଖିବେ, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟ ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ ଆଉ ତାହା ପାଇବେ ନାହିଁ। ଗୋଟେ ସମୟ ଆସିବ, ଈଶ୍ୱରଙ୍କର ବାକ୍ୟରେ ଶୁଣିବାରେ ଦୁର୍ଭିକ୍ଷ ପଡ଼ିବ। ଲୋକମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଗୋଟେ ସମୁଦ୍ର ଠାରୁ ଆଉ ଅନ୍ୟ ଏକ ସମୁଦ୍ର ପର୍ଯ୍ୟନ୍ତ ସେମାନେ ଯିବେ, ଯାତ୍ରା କରିବେ ଆଉ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ଏଇ ଦିଗ ଠାରୁ ସେଇ ଦିଗ, ଏଇ ସମୁଦ୍ର ଠାରୁ ସେଇ ସମୁଦ୍ର ଲୋକମାନେ ଯିବା ଆସିବା କରିବେ, ଈଶ୍ୱରଙ୍କର ବାକ୍ୟ ଖୋଜିବେ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଅନ୍ୱେଷଣ କରିବେ। କିନ୍ତୁ ହେ ମୋର ପ୍ରଭୁଙ୍କ ଲୋକମାନେ, ଦୁଃଖର ବିଷୟ, ସେଇ ଦିନ ମାନଙ୍କରେ ପରମେଶ୍ୱରଙ୍କର ବାକ୍ୟ ସେମାନେ ପାଇବେ ନାହିଁ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ପାଠ ପଢନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଷ୍ଟଡି କରନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଆପଣ ହୃଦୟରେ ସଞ୍ଚୟ କରନ୍ତୁ। ଯଦି ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ହୃଦୟରେ ସଞ୍ଚୟ କରୁନାହାନ୍ତି, ସମୟ ଆସୁଅଛି, ଈଶ୍ୱରଙ୍କର ବାକ୍ୟ ଶୁଣିବାରେ ଦୁର୍ଭିକ୍ଷ ହବ। ଆଜି ବିନା ମୂଲ୍ୟରେ ଈଶ୍ୱରଙ୍କର ବାକ୍ୟ ମିଳୁଅଛି। ଆଜି ଅନେକ ପ୍ରଭୁଙ୍କର ଦାସ ମାନେ, ଅତି ସୁନ୍ଦର ପ୍ରଭୁଙ୍କର ଦାସ ମାନେ, ସେମାନେ ବାକ୍ୟ ପ୍ରଚାର କରନ୍ତି, କିନ୍ତୁ ଲୋକମାନେ ଶୁଣନ୍ତି ନାହିଁ। କିନ୍ତୁ ସମୟ ଆସିବ, ସେ ବାକ୍ୟ ପାଇଁ ସେମାନେ ବ୍ୟାକୁଳ ହେବେ। ଏଇ ଜାଗାକୁ ସେଇ ଜାଗାକୁ ସେମାନେ ଏଣେ ତେଣେ ଘୁରି ବୁଲିବେ, କିନ୍ତୁ ଈଶ୍ୱରଙ୍କର ଅନୁସନ୍ଧାନ କି ଈଶ୍ୱରଙ୍କର ବାକ୍ୟ ସେମାନେ ପାଇପାରିବେ ନାହିଁ। ଆଜି କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଆସିଥାଏ, କିନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦୂରର କଥା, ଈଶ୍ୱରଙ୍କର ବାକ୍ୟକୁ ପାଳିବା ଦୂରର କଥା, ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଶୁଣି ନଥାଉ। ଈଶ୍ୱରଙ୍କର ବାକ୍ୟ, ସଦାପ୍ରଭୁଙ୍କର ବାକ୍ୟ, ସେଇ ସଦାପ୍ରଭୁ ଗୋଟେ ଦୁର୍ଭିକ୍ଷ ପଠଉଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଦୁର୍ଭିକ୍ଷ ହବ ଶୁଣିବାରେ, ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଦୁର୍ଭିକ୍ଷ ହବ। ଯଦି ଆପଣ ମାନେ ଆଉ ଯଦି ମୁଁ ଈଶ୍ୱରଙ୍କର ବାକ୍ୟ ଯଦି ଅଗ୍ରାହ୍ୟ କରୁଛୁ, ତାହେଲେ ଆଜିଠାରୁ ସଚେତନ ହେଇଯାଆନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରନ୍ତୁ। ସେଇଦିନ ଆପଣମାନେ ଉଦ୍ଧାର ପାଇବେ, ସେଇଦିନ ଆପଣମାନେ ରକ୍ଷା ପାଇବେ। ହେ ମୋର ପ୍ରଭୁଙ୍କର ଲୋକମାନେ, କୌଣସି ବିଷୟରେ ଦୁର୍ଭିକ୍ଷ ହେବାକୁ ଯାଉନାହିଁ। ଆମେ ତ ଅନେକ ପ୍ରକାର ଦୁର୍ଭିକ୍ଷ ବିଷୟ ଆମେ ଶୁଣିଅଛୁ, ଅନେକ ଦୁର୍ଭିକ୍ଷ ଆମେ ଦେଖିଅଛୁ, ଅନେକ ସମସ୍ୟା ଆମେ ଦେଖିଅଛୁ। କିନ୍ତୁ ଗୋଟେ ଏହିପରି ସମୟ ଆସିବ, ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ସେମାନେ ଯିବେ। ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ଯିବେ, ଈଶ୍ୱରଙ୍କର ବାକ୍ୟ ଖୋଜିବା ପାଇଁ ଯିବେ, କିନ୍ତୁ ଅନ୍ୱେଷଣ କରିବେ, କିନ୍ତୁ ସେମାନେ ପାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଆପଣ ଅନେକ ପ୍ରକାର ଦୁର୍ଭିକ୍ଷ ଆପଣ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ ଏଇ ପ୍ରକାର ଗୋଟେ ଦୁର୍ଭିକ୍ଷ ହେବାକୁ ଯାଉଅଛି, ଯୋଉଟା କି ଈଶ୍ୱରଙ୍କର ବାକ୍ୟରେ ଗୋଟେ ମରୁଡ଼ି ପଡିବ। ଈଶ୍ୱରଙ୍କର ବାକ୍ୟ ମିଳିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଖୋଜିଲେ ବି ମିଳିବ ନାହିଁ। ଏହି ସମୟରେ ଆପଣମାନେ କେମିତି ହେବେ? ଯଦି ଈଶ୍ୱରଙ୍କର ବାକ୍ୟ ଯଦି ଆପଣ ହୃଦୟରେ ସଞ୍ଚୟ କରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟ ଯଦି ପାଳନ କରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟ ଯଦି ପଢୁନାହାନ୍ତି, ହୃଦୟ ସଞ୍ଚୟ କରୁନାହାନ୍ତି, ତାହେଲେ ସେଇଦିନ ଆପଣମାନେ ଆଉ ମୁଁ ବହୁତ ହଇରାଣ ହେଇଯିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କୁହେ, ଦୁର୍ଭିକ୍ଷ ହେବାକୁ ଯାଉଅଛି। ଯଦି ଆପଣମାନେ ଆଉ ମୁଁ ଯଦି ପ୍ରସ୍ତୁତ ନାହୁଁ, ତାହେଲେ ଆଜି ଏଇ ବାକ୍ୟରେ ଆମେ ସଚେତନ ହେବା, ଈଶ୍ୱରଙ୍କର ବାକ୍ୟକୁ ପଢିବା। ଯେତେବେଳେ ସମୟ ମିଳିବ, ସେଇ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଷ୍ଟଡି କରିବା, ଆମ ହୃଦୟରେ ସଞ୍ଚୟ କରି ରଖିବା ଆଉ ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା। ଯୋଉ ବାକ୍ୟ ଆମେ ପଢିଅଛୁ, ସେ ବାକ୍ୟକୁ ଆମେ ଯଦି ମନୋନୀତ ହେବା, ମନୋନୀତ କରିବା, ସେ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା, ସେଥିପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ହେ ମୋର ପ୍ରଭୁଙ୍କର ଲୋକମାନେ, କୌଣସି ଖାଇବାରେ ପିଇବାରେ କୌଣସି ଦୁର୍ଭିକ୍ଷ ହବ ନାହିଁ। ଆଜି ଅନେକ ସମୟରେ ଆମେ ଦେଖୁଅଛୁ, ଖାଇବା ପିଇବାରେ କିଛି ଅଭାବ ହଉନାହିଁ ଲୋକମାନଙ୍କର, କିନ୍ତୁ ବାକ୍ୟ କହେ, ଈଶ୍ୱରଙ୍କର ଅଭାବର ସକାଶେ ସେମାନେ ବିନଷ୍ଟ ହଉଛନ୍ତି। ଆଜି ଅନେକ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଜାଣି ନାହାନ୍ତି। ସେଠି ସେମାନେ ମଦ୍ୟପାନରେ, ଅନେକ ଖରାପ ବିଷୟରେ ସେମାନେ ଲିପ୍ତ ଅଛନ୍ତି, ଅନେକ ବ୍ୟଭିଚାର ପାପରେ ସେମାନେ ଲିପ୍ତ ଅଛନ୍ତି। ସେଥିପାଇଁ ଆମ ସମାଜରେ କୌଣସି ଗୋଟେ ସୁସ୍ଥ ସମାଜ ଗଢି ପାରୁନାହାନ୍ତି, ସୁସ୍ଥ ସମାଜ ହେଇପାରୁନାହିଁ। ଆଜି ଯଦି ପ୍ରଭୁଙ୍କର ବାକ୍ୟ ଲୋକମାନେ ଯଦି, ପ୍ରତିଟି ବ୍ୟକ୍ତି ଯଦି ଈଶ୍ୱରଙ୍କର ବାକ୍ୟ ଜାଣିଥାନ୍ତେ, ତାହେଲେ ସୁସ୍ଥ ସମାଜ ହେଇଥାନ୍ତା ଗୋଟେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ଆମ ଓଡିଶାରେ ହଉ, ଆମ ଭାରତରେ ହଉ, କିଏ ବି ଗୋଟେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦଉନାହାନ୍ତି। ଈଶ୍ୱରଙ୍କର ବାକ୍ୟକୁ ସେମାନେ ନିଜକୁ ଅଗ୍ରାହ୍ୟ କରୁନାହାନ୍ତି, ସେମାନେ ଗ୍ରହଣ କରୁନାହାନ୍ତି, ସେମାନେ ହେୟ ଜ୍ଞାନ କରୁଛନ୍ତି। କିନ୍ତୁ ସମୟ ଆସିବ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେ ଛାତି ପିଟି ହେଇ ଖୋଜିଲେ ମଧ୍ୟ ସେମାନେ ପାଇପାରିବେ ନାହିଁ। ଈଶ୍ୱରଙ୍କର ବାକ୍ୟ କୁହେ, ସମୁଦ୍ର ଠାରୁ ଅନ୍ୟ ସମୁଦ୍ରକୁ ଯିବେ, ଉତ୍ତର ଦିଗରୁ ପୂର୍ବ ଦିଗକୁ ସେମାନେ ଯିବେ, କିନ୍ତୁ ପାଇପାରିବେ ନାହିଁ। ଆଜି ଅତି ଅତି ସୁନ୍ଦର ଭାବରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ମିଳୁଛି, ଆମେ ସେ ବାକ୍ୟକୁ ମାନେ ଗ୍ରହଣ କରୁନାହୁଁ। ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମୋତେ ସଚେତନ କରୁଅଛି। ସେ ଦୁର୍ଭିକ୍ଷ ଆସିବା ପୂର୍ବରୁ ମାନେ ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ ସଞ୍ଚୟ ରଖିବାର ନିହାତି ଆବଶ୍ୟକତା ଅଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଏ ଅଳ୍ପ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all.